ଚାଣକ୍ୟ କହିଥିଲେ ଅନ୍ୟର ଭୁଲୁ ଶିଖ, କାରଣ ତୁମେ ସେସବୁ କରିବାକୁ ହୁଏତ ସେତେ ବର୍ଷ ବଞ୍ଚିବନି। ଠିକ୍ ସେହିଭଳି କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଭାରତର ସାମାଜିକ ବ୍ୟବସ୍ଥା ଏବଂ ସଶସ୍ତ୍ର ବାହିନୀକୁ ଆଧାର କରି ଏହାର ଭଲ ମନ୍ଦକୁ ଅନୁଧ୍ୟାନ କରି ସ୍ୱତନ୍ତ୍ର ଭାବେ ଅଗ୍ନିପଥ ଯୋଜନାକୁ ପ୍ରସ୍ତୁତ କରାଯାଇଛି। ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ବିଭିନ୍ନ ଦେଶର ମଡେଲର ପ୍ରେରଣା ନିଆଯାଇଛି, ଅନ୍ୟ ଦେଶରେ ରିକ୍ରୁଟମେଣ୍ଟ ମଡେଲକୁ ଅନୁଧ୍ୟାନ କରାଯାଇଛି। ଏହି ଯୋଜନାରେ ଆଉ ଆମକୁ ଫିଟ୍ ହେଲା ଭଳି ସର୍ବଶ୍ରେଷ୍ଠ ସମାଧାନକୁ ପ୍ରସ୍ତୁତ କରାଯାଇଛି। ଆମେରିକା ରୁଷିଆ ଭଳି ଦେଶରେ ହେଉଥିବା ନିଯୁକ୍ତି ପ୍ରକ୍ରିୟା, ଇସ୍ରାଏଲ ଭଳି ବିବାଦପ୍ରବଣ ଦେଶ, ଚୀନ, ଫ୍ରାନ୍ସ, ୟୁକେ ଭଳି ଦେଶର ମଡେଲକୁ ଅନୁସରଣ କରାଯାଇଛି। ଯେମିତିକି ରୁଷିଆରେ ସେନା ନିଯୁକ୍ତି ପ୍ରକ୍ରିୟା କ୍ୟାଡର ଏବଂ ରିଭର୍ସ କନ୍ସ୍କ୍ରିପ୍ଟ ଆଧାରରେ ହୋଇଥାଏ, ଗୋଟିଏ ବର୍ଷର ଟ୍ରେନିଂ ଆଉ ଗୋଟିଏ ବର୍ଷ ସେବା ଦେବାକୁ ହୋଇଥାଏ। ସେମିତି ଇସ୍ରାଏଲରେ ଆକ୍ଟିଭ ଡ୍ୟୁଟି କନ୍ସ୍କ୍ରିପ୍ସନ୍ ପୁରୁଷଙ୍କ ପାଇଁ 32 ମାସ ଏବଂ ମହିଳାଙ୍କ ପାଇଁ 24 ମାସ ରହିଛି। ସେହିପରି ଇଂଲଣ୍ଡରେ ରୟାଲ ନାଭି, ବ୍ରିଟିଶ ଆର୍ମି, ରୟାଲ ଏନ୍ଫୋର୍ସରେ ଚାକିରି କାଳ ଅତି କମ୍ରେ 4 ବର୍ଷର ହୋଇଥାଏ। ଏହାପରେ ନିଜେ ସୈନିକ ନିଷ୍ପତ୍ତି ନେଇଥାନ୍ତି, ଯଦି ଛାଡ଼ିବେ ତେବେ ନୋଟିସ୍ ପିରିୟଡ୍ ଅତି କମ୍ରେ 18 ମାସର ହୋଇଥାଏ। ଆମେରିକାରେ 4 ବର୍ଷର ଆକ୍ଟିଭ ସର୍ଭିସ ଏବଂ ଏହାପରେ ଆଉ 4 ବର୍ଷର ଇନ୍ଆକ୍ଟିଭ ସର୍ଭିସ, ଏମିତି 8 ବର୍ଷ ସେନାରେ ରହିଥାନ୍ତି। ଏହାପରେ ସେବା ଅବଧି ବଢ଼ାଇବା ଇଚ୍ଛାଧୀନ ହୋଇଥାଏ। ଚୀନରେ ସେନା ନିଯୁକ୍ତି କନ୍ସ୍କ୍ରିପ୍ସନ୍ ମଡେଲରେ ହୋଇଥାଏ। ସେନାର କାର୍ଯ୍ୟକାଳ 2 ବର୍ଷିଆ ହୋଇଥିବା ବେଳେ 18-20 ବର୍ଷ ମଧ୍ୟରେ ରେଜିଷ୍ଟର କରିଥିବା ସମସ୍ତଙ୍କ ପାଇଁ ମିଲିଟାରୀ ଟ୍ରେନିଂ ବାଧ୍ୟତାମୂଳକ ହୋଇଥାଏ। ଯଦିଓ ଏସବୁ ଦେଶଗୁଡ଼ିକ ନିଜର ସେନାକୁ ଅଧିକ ଯୁବା, ସୁସ୍ଥ ଓ ଉଦୀୟମାନ ରଖିବାକୁ କମ୍ ଅବଧି ବିଶିଷ୍ଟ ମଡେଲ ଅନୁସରଣ କରିଥାନ୍ତି, କିନ୍ତୁ ଆମର ସ୍ୱଦେଶୀ ମଡେଲରେ ସେମାନଙ୍କର ଭଲ ଅଭ୍ୟାସଗୁଡ଼ିକୁ ଅନୁକରଣ କରାଯିବା ସହ ଭାରତୀୟ ସମସ୍ୟା ଓ ସମାଧାନ ଆଧାରରେ ସାମିଲ କରାଯାଇଛି। ଆମ ଦେଶ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭିନ୍ନ, କାରଣ ଏଠାରେ ଅଧିକ ଯୁବକ ହିଁ ରହିଥାନ୍ତି, ଆଉ ସେନାରେ ଏହାର ପ୍ରତିଫଳନ ଆଶା ରଖିଛନ୍ତି ସରକାର। ଅଗ୍ନିପଥକୁ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇଛି, ଯେଉଁଥିରେ ଏହାର ଫାଇଦା, ସୁବିଧା ଓ ସମ୍ଭାବନା କଥା ଉଲ୍ଲେଖ କରାଯାଇଛି। ଦେଶର ସୁରକ୍ଷା କିଭଳି ଅଧିକ ମଜବୁତ ହେବ ଏବଂ ଭାରତର ଯୁବା କିଭଳି ରୋଜଗାର ପାଇବେ ସେ ସମ୍ପର୍କରେ କୁହାଯାଇଛି। ଭାରତୀୟ ସେନାର ଅଗ୍ନିପଥ ଯୋଜନାରେ ଚୟନ ହୋଇଥିବା ଯୁବକ 4 ବର୍ଷ ପାଇଁ ଅଗ୍ନିବୀର ଭାବେ କାମ କରିବେ। ସେଠାରୁ ସେନା ନିବୃତ୍ତ ପରେ ଅଗ୍ନିବୀରମାନେ ସମାଜରେ କୁଶଳୀ ମାନବ ସମ୍ବଳ ଭାବେ ପରିଗଣିତ ହେବେ। ସେମାନେ ଚାହିଁଲେ ସେନାରେ ସ୍ଥାୟୀ ନିଯୁକ୍ତି ପାଇଁ ଆବେଦନ କରିପାରିବେ, ଯାହା ଭିତରୁ 25% ସେମାନଙ୍କ ପ୍ରଦର୍ଶନ ଆଧାରରେ ଚୟନ କରାଯିବ, ଯାହାଫଳରେ ଅଧିକ ଯୁବା ସେନାରେ ଦେଶ ସେବାରେ ଯୋଗ ଦେଇପାରିବେ। ଅଗ୍ନିବୀର ପାଇଁ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ପ୍ରଥମ ବର୍ଷ ଆନୁଆଲ ପ୍ୟାକେଜ 4,74,000 ମିଳିବା ପରେ ଏହା ବଢ଼ି ଚତୁର୍ଥ ବର୍ଷ ବେଳକୁ ବାର୍ଷିକ 6,92,000 ଟଙ୍କା ମିଳିବ। ଏହାସହ ରିସ୍କ ଏବଂ ହାର୍ଡସିପ୍ ଭତ୍ତା ସହ ରେସନ, ଡ୍ରେସ୍ ଏବଂ ଟ୍ରାଭେଲ ଆଲାଉନ୍ସ ମିଳିବ। 4 ବର୍ଷ ପରେ ସେବାନିଧି ଭାବେ ଅଗ୍ନିବୀରକୁ 11,71,000 ଟଙ୍କା ମିଳିବ। ଦୁର୍ଭାଗ୍ୟବଶତଃ ଜୀବନହାନି ହେଲେ ବିନା ଯୋଗଦାନରେ 48 ଲକ୍ଷ ଟଙ୍କାର ବୀମା ଏବଂ 44 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ବଳକା ଚାକିରି ସମୟର ସମସ୍ତ ଦରମା ମୃତକଙ୍କ ପରିବାରକୁ ମିଳିବ। ଅଘଟଣରେ ଅକର୍ମଣ୍ୟ ହୋଇଗଲେ 100% ହୋଇଥିଲେ 44 ଲକ୍ଷ, 75% ହୋଇଥିଲେ 25 ଲକ୍ଷ ଏବଂ 50% ହୋଇଥିଲେ 15 ଲକ୍ଷ ଟଙ୍କାର ଏକକାଳୀନ ଅନୁକମ୍ପା ରାଶି ମିଳିବ। 4 ବର୍ଷ ପରେ ଅଗ୍ନିବୀରକୁ ସେବାନିଧି ପ୍ୟାକେଜ ସହ ସିଲ୍ଡ ସାର୍ଟିଫିକେଟ୍ ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।